ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଆଜି 2000 ମସିହା ମାର୍ଚ୍ଚ 29 ତାରିଖ ଶନିବାର ଓ ମଧୁ ଅମାବାସ୍ୟା। ଆଜି ମୀନ ରାଶିକୁ ଶନି ଚଳିବେ ରାତ୍ର 11ଟା ପରେ। ଭକ୍ତବନ୍ଧୁ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିବକଳ୍ପ ମହାନିର୍ଘଣ୍ଟରେ ଲେଖିଛନ୍ତି କି ଏଭଳିଆ ଭବିଷ୍ୟବାଣୀ ଏହି 2.5 ବର୍ଷ ଭିତରେ ବ୍ରହ୍ମାଣ୍ଡ ଥରହର ହେବ। ପୂର୍ବ ଦିଗ, ଉତ୍ତର ଦିଗ, ପଶ୍ଚିମ ଦିଗ, ଏ 3 ଦିଗରେ ଅଗ୍ନି ବର୍ଷା ହେବ, ଭୂମିକମ୍ପ ହେବ, ପାହାଡ଼ମାନ ଧସକିଯିବ ଏବଂ ଦକ୍ଷିଣ ଦିଗରେ ମହାପ୍ରଭୁଙ୍କର ଖେଳ ହେବ, ଯାହାକି ସେହି ଭବିଷ୍ୟବାଣୀ। ଦେଖିବା କ'ଣ ମହାପୁରୁଷ ଲେଖିଛନ୍ତି ଶିବକଳ୍ପରେ। ଆଉ ଜଗତ ଭକ୍ତଙ୍କୁ ଆମର ଅନୁରୋଧ, ଆଜି ସମସ୍ତେ ଶ୍ରୀଗୁରୁ ଅନନ୍ତ ମହିମା ସ୍ୱାମୀଙ୍କର ପାଦ ପଦ୍ମରେ ଲୟ ରଖି ପ୍ରାର୍ଥନା କରନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହେଉ, ଏ ଘୋର ବିତ୍ପାତ ନ ଆସୁ। କିନ୍ତୁ ଯାହାକି ଶିବକଳ୍ପ ନିର୍ଘଣ୍ଟରେ ଲେଖା ଅଛି ତାହା ପାଠ କରିବା। ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି, ଦେବୀ ନଦୀ କୂଳ କୁଶ ଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ, ଧାରେକ ଫିଟିବ ଚିତ୍ପତ୍ପଳା ଯାଏ ଦାମ୍ବୋଦରପୁର ସ୍ଥିତ। ଭୀଷ୍ମକୁଣ୍ଡ ଠାରୁ ପଣ୍ଡୁକି ପର୍ଯ୍ୟନ୍ତ ନଦୀ ବହିବ ଯେ ସ୍ରୋତ, ଗଣ୍ଡ ନାମ 7 କୋଶିଆ ହୋଇଛି ଜିଲ୍ଲା ନାମ ଢେଙ୍କାନାଳ। ଜାଉଳି ବନ୍ଧରେ ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ, ପୂର୍ବ ଭାଗେ ମାଛ ଚିତଲ ରହିଛି ଯେଦିନ ଦର୍ଶନ ଯୋଗ, ଶାରଦ ମଣ୍ଡଳେ ଦର୍ଶନ ପାଇବେ ସେଦିନ ଚୂଳ ଭାଙ୍ଗିବ। ରତ୍ନବଟ ମୂଳେ ଧାରେକ ଫିଟିବ ରତ୍ନବତୀ ନାମ ହେବ, ସକିଆ ବଟରେ ଉଦୟ ହୋଇବେ ବଚନ ଅଟଇ ଧ୍ରୁବ। ଭକ୍ତମାନେ ଯାହା ମହାପୁରୁଷ ତାଙ୍କର ଶିବକଳ୍ପ ସପ୍ତମ ନିର୍ଘଣ୍ଟରେ ଲେଖିଛନ୍ତି ଏହା ସତ୍ୟ, ଏବେ ସଫଳ ହେବାକୁ ଯାଉଛି। ଦେଖନ୍ତୁ ଏହି ରାତି 11ଟା ପରଠାରୁ ଆଗାମୀ 2.5 ବର୍ଷ ମଧ୍ୟରୁ କେଉଁ ଭଳିଆ ବିପର୍ଯ୍ୟୟ ସୃଷ୍ଟି ହେଉଛି ଏବଂ ସେଇ ବିପର୍ଯ୍ୟୟରୁ ଆମେ ରକ୍ଷା ପାଇବା ପାଇଁ ପ୍ରଭୁଙ୍କର ପାଦ ପଦ୍ମ ତଳେ ଶରଣ ନେବା। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ।